ଗୋଟିଏ ଟିଭି ଇଣ୍ଟରଭ୍ୟୁରେ ଓଡ଼ିଶାର ଏଜେଣ୍ଡା ସେଟ୍ କଲେ। ଓଡ଼ିଶାରେ ଆଗାମୀ ନିର୍ବାଚନ ଯେଉଁ ହେବ, 4 ଫେଜ୍ ନିର୍ବାଚନ ହେବ ଲୋକସଭା ଓ ବିଧାନସଭା ପାଇଁ। ବିଶେଷ କରିକି ଓଡ଼ିଶାର ବିଧାନସଭା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ନାଗରିକମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ତାଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ନିବେଦନ କଲେ ଯେ ଓଡ଼ିଶାକୁ ଆମକୁ ଥରେ ସେବା କରିବାର ଅବସର ଦିଆଯାଉ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାର ଆଜି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଅଛି। ମୁଁ ବ୍ୟକ୍ତିଗତ ଭାବେ ବହୁତ କୃତଜ୍ଞ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ। ସେ ଓଡ଼ିଶା ସମ୍ପର୍କରେ ଗୋଟିଏ ଦୃଷ୍ଟି ତିଆରି କଲେ, ଯାହାଦ୍ୱାରା କି ଆମେ ଓଡ଼ିଶାର ଲୋକଙ୍କ ମନ ଭିତରେ ଯେଉଁ ମୋଦିଜୀଙ୍କ ପ୍ରତି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ସେଇଟା ଏଥର ଭୋଟରେ ପରିଣତ ହେବାର ପୁରା ଲକ୍ଷଣ ଦେଖାଯାଉଛି। ଏଥର ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେବ। ଓଡ଼ିଶାରେ 21ରୁ 21 ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବ। ପ୍ରଧାନମନ୍ତ୍ରୀ ୟାର ନେତୃତ୍ୱ ନେବେ। ଇଏ ଅଭିଯାନର ପ୍ରଧାନମନ୍ତ୍ରୀ ନେତୃତ୍ୱ ନେବା ପାଇଁ ଓଡ଼ିଶା ଆସିବେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ତାଙ୍କୁ ଧନ୍ୟବାଦ ଦେଉଛି।